ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ତାଲବାହାଲ ପଞ୍ଚାୟତରେ ନିର୍ବାହୀ ଅଧିକାରୀଙ୍କୁ ନେଇ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଟଣାଓଟରା, ଏଣୁ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଘଟଣା ବୋଲେ ଆମର ଯେନ୍ ଇଓକି ଆମର ଅଛନ୍, ସେଇ ଇଓକେ ମାନେ ବିରୋଧ ପାର୍ଟି ଲୋକ ଟ୍ରାନ୍ସଫର କରିବା ଲାଗି ଦାବି କରିଥିଲି, ଆର୍ ତା ଲାଗଲା ମାରିଥିଲି। ଆମେ ଦେଖିଲୁ ସେ ତାର କାର୍ଯ୍ୟାନୁଷ୍ଠାନ ତ ସବୁ ଭଲ ଆସୁଛେ, ଭତ୍ତା ବାବଦରେ 1 ନମ୍ବର, ତାପରେ ଇନ୍ଦିରା ଆବାସ 2 ନମ୍ବର ହେଉଛି, 14 ମାସକେ ମାସ ଆମକୁ ପେମେଣ୍ଟ କରୁଛନ୍ ସେମାନେ, ଆର୍ ଯେଉଁ କ୍ଷତିପୂର୍ତ୍ତି ଆମକୁ କିଛି ନେଇ କରିଛେ ଭାଇ, ଆର୍ ସେ ଆଜ୍ଞା ତ ଭଲ କରି ଆମକୁ ଚଲୁଛନ୍। ଏହି ଘଟଣାକୁ ନେଇ ସ୍ଥାନୀୟ ତାଲଭାଲ ସରପଞ୍ଚ ସିନ୍ଧୁ ମାଝୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ବ୍ଲକ ଛକଠାରେ ପହଞ୍ଚିବା ସହ ନିର୍ବାହୀ ଅଧିକାରୀଙ୍କ ବଦଳି ବାତିଲ କରିବା ନିମନ୍ତେ ସ୍ଲୋଗାନ ଦେଇ ବ୍ଲକ ଘେରାଉ କରାଯାଇଥିଲା। ତେବେ ବିଡିଓଙ୍କ ଅନୁପସ୍ଥିତି ଥିବାରୁ ପ୍ରଗତି ସହାୟକ ରାଜେନ୍ଦ୍ର ଖମାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପାଞ୍ଚ ଖଣ୍ଡ ଗାଁ ପବ୍ଲିକ ବାଲି ବି ଯାଇଛନ୍ ଯେ ନାଇଁ, ଆମେ ଏଇଠି ରଖାଯାଉ, ସେ ତ ଭଲ କାମ କରୁଛି, ଆମ ଇନ୍ଦିରାବାଦ ବି ଭଲ କାମ କଲା, ଆମର ଅନ୍ୟ ଖାତା ପତ୍ରରେ ବି ଭଲ କାମ କରୁଛି, ଆମକୁ ଦେଖରେଖ ବି କରୁଛି, ଯେନ୍ ଚାଉଲ ଦେଉଛେ ଭାତା ଦେଉଛେ ଭଲ, ବହୁତ ଭଲ କାମ କରୁଛି ବୋଲିକରି ଆମର ପବ୍ଲିକ ବାଲି ବି ଯାଇଛନ୍ ସେମାନେ ବି, ଆର୍ କହୁଛନ୍ ଯେ ନାଇଁ ଇଏ ଘୋଡ଼ା ନେଇଯାଉ, ଇଏ ରହୁ, ଆମର ପଞ୍ଚାୟତ ଏକା ଇଏ ରହୁ ବୋଲିକରି ସେମାନେ ବି କହୁଛନ୍। ନିର୍ବାହୀ ଅଧିକାରୀଙ୍କୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଯୋଗୁଁ ଗ୍ରାମ ପଞ୍ଚାୟତର ପ୍ରଗତି ବାଧାପ୍ରାପ୍ତ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହୋଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାଣିଲେ କି ଯେ ଆମର କେତେଟା ୱାର୍ଡ଼ ମେମ୍ବର ଏବଂ ସାଧୁ ବ୍ୟକ୍ତି ତାଲବାହାଲ ଜୀବୀର ଯେନ୍ମାନେ ଲାଗିକରି ଜାଣିଲେ କି ୟୁ ବିରୁଦ୍ଧରେ ଯେନ୍ମାନେ ଠିକାକୁଟା କରବାର୍ ଲାଗି ସମ୍ନେଇ ପାରୁଛନ୍ ପଞ୍ଚାୟତ ଜୀବିକେ, ସେଥିରେ ସେ ପ୍ରୟାସ ଚଲେଇଛନ୍ ଯେ ଆମେ ଏମାନେ କେନ୍ତା କରି ଆମେ ଇଏ ପଲାଲେ ଆମେ ଠିକାକୁଟା କରିକରି ଖାଇବୁ ବୋଲିକି ସେମାନେ ପ୍ରୟାସ ଚଲେ। ଏହି ଆନ୍ଦୋଳନରେ ସମିତି ସଭ୍ୟା ଯଶବନ୍ତୀ ମହାଡିକ, ୱାର୍ଡ଼ ମେମ୍ବର ସନ୍ତୋଷ ଦୋରା, କଙ୍ଗାଳୁ ଛନ୍ଦ, ବିଶ୍ୱମିତ୍ର ଭୋଇ, ବିଜୟା ଚହଲିମା, ରାୟମତୀ ଭୋଇ ଓ ସତ୍ୟବତୀ ପାତ୍ରଙ୍କ ସମେତ ପଞ୍ଚାୟତର ମହିଳା ଓ ପୁରୁଷମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।